ବିଛଣାରେ ରୋଜଗାରିଆ ପୁଅ, ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା, ରୋଗ ଯନ୍ତ୍ରଣାରେ କଷ୍ଟ ପାଉଛନ୍ତି ଭଗବାନ। ପୁରୀ ଜିଲ୍ଲା ଗୋପ ବ୍ଲକ ମୁରୁଡ଼ା ଗାଁର ଭଗବାନ ରାଉତ ବୃଦ୍ଧ ମା ବାପା, ପତ୍ନୀ ଓ କୁନି ଝିଅକୁ ନେଇ ତାଙ୍କ ସଂସାର। ଭଗବାନଙ୍କ ଦୁଇଟି ଯାକ କିଡ଼ନୀ ଖରାପ, ଫଳରେ ଦିନ ରାତି ସେ ବିଛଣାରେ ଶୋଇ ରହୁଛନ୍ତି। ଯାହା କିଛି ଟଙ୍କା ଥିଲା ତାକୁ ଚିକିତ୍ସାରେ ଖର୍ଚ୍ଚ କରିଦେଇଛନ୍ତି। ଏବେ ଔଷଧ ଟିକେ କିଣିବା ପାଇଁ ପାଖରେ ସମ୍ବଳ ନାହିଁ। ଭଗବାନଙ୍କ ଚିକିତ୍ସା ଲାଗି ସରକାରୀ ସହାୟତା ପାଇଁ ପରିବାର ଲୋକେ ଗୋବରା କଣ୍ଠରେ ନିବେଦନ କରିଛନ୍ତି। ଭୁବନେଶ୍ୱର ଦେଖେଇଲୁ, କଟକରେ ଦେଖେଇଲୁ, ହାର୍ଟ ବାହାରିଛି, ତା କିଡ଼ନୀ ଦୁଇଟାକ ନଷ୍ଟ ହେଇଯାଇଛି। ପଇସା ତ ନାହିଁ, ସେମିତି ମଗାଦତା କରିକି ଝାଡ଼ିଲେ ଆପଣମାନେ ସହଯୋଗ କରିବେ, କେମିତି ମୋ ପୋଷିଲା ପୁଅ କେମିତି ଆମେ ବଞ୍ଚିବୁ। ଦିନ ଥିଲା ଭଗବାନ ଭଲ ରୋଜଗାର କରୁଥିଲେ, ହସ ଖୁସିରେ ତାଙ୍କ ପରିବାର ଚଳୁଥିଲା। ହେଲେ ଏବେ ଶଯ୍ୟାଶାୟୀ ହେବା ପରେ ଘର ଚଳାଇବା ମୁସ୍କିଲ ହୋଇପଡ଼ୁଛି ପତ୍ନୀଙ୍କ ପକ୍ଷେ। ସେବେଳେ ପରିଣତ ବୟସରେ ବାପା ଭ୍ରମର ରାଉତ ସେ ବି ହାର୍ଟ ରୋଗୀ। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଭଗବାନଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗୁହାରି କରିଛନ୍ତି ଗ୍ରାମବାସୀ। କ'ଣ ଫୋନ୍ କରି ଏମିତି ପ୍ରକାର ହେଇଯାଇଛି, ମୁଁ ଆଉ ଗୋଟିଏ ବି ଲିପ ଆଉ ରୋଜଗାର କରିଦେଲା ସିନା, କ'ଣ କହିବି ଆଉ, ଯାହା ହେଲା ତ ଝିଅ ଖରାପ, ତାର ଇଏ ହେଇଛି କିଣି ଦୁଇଟାକ ନାହିଁ, ସରକାର କ'ଣ କହେ, ଯାହା ହେଲେ ସାହାଯ୍ୟ କରିବେ। ମୋର ସେ ହାର୍ଟ ବୋଲିକିରି ମୁଁ ଏଇ ଘରେ ବସିଛି, ପୁଅ ଯାହା ହେଲା ରୋଜଗାର କରିଦେଲା, ଯାହା ଦିଅ ଏମିତି, ଆଉ ତାପରେ କ'ଣ କରିବ, କେମିତି ଚଳିବୁ, କ'ଣ କରିବା, ପିଲାଟିର କେମିତି କିଣିଟି ଇଏ ହେବ, ତା ପାଇଁ କିଛି ଗ୍ରାମବାସୀ ସାହାଯ୍ୟ କରିବେନି। ଆଚ୍ଛା, ଅନ୍ୟମାନେ କିଛି ସାହାଯ୍ୟ କଲେ ସେଇଥିରେ ଉପକୃତ ହେବ। ଆଉ ତା ବାପାଟା ହାର୍ଟ ପେସେଣ୍ଟ, କିଛି ସରକାରଙ୍କୁ ସାହାଯ୍ୟ ପାଇଲେ ସେ ହେଲେ କିଛି ତା ପିଲା ଛୁଆଙ୍କ ପାଟିରେ ଇଏ ହେବ, ଆଉ କ'ଣ ସେ ନିଜେ ବଞ୍ଚିପାରିବ। ତେବେ ଯଦି କେହି ସୌହୃଦ ବ୍ୟକ୍ତି ଭଗବାନଙ୍କୁ ଆର୍ଥିକ ସହାୟତା କରିବାକୁ ଚାହୁଁଥିବେ, ତାହେଲେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ଟଙ୍କା ପଠାଇ ପାରିବେ। ପୁରୀ ଜିଲ୍ଲା କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।